ଘରେ ବାସ୍ତୁଦୋଷ ଅଛି କି ନାହିଁ ଆମେ କେମିତି ଜାଣିବା? ଭଲ ଆୟ ଥାଇବି ଯଦି କରଜ କରିବାକୁ ପଡ଼ୁଛି ତେବେ ସମସ୍ୟା ରହିଛି। ଘରେ ପ୍ରବେଶ କରିବା ପରେ ଯଦି ବିରକ୍ତ ଲାଗୁଛି ତେବେ କିଛି ତ୍ରୁଟି ରହିଛି। ଘର ସବୁବେଳେ ଛୋଟ ଛୋଟ କଥାକୁ ନେଇ ଗଣ୍ଡଗୋଳ ଲାଗି ରହୁଥିଲେ ଅସୁବିଧା ଅଛି। ଯଦି ଘରେ ପିଲାଙ୍କ ବିବାହ ନେଇ ବାରମ୍ବାର ସମସ୍ୟା ଉପୁଜୁଛି ତେବେ ବାସ୍ତୁଦୋଷ ସମସ୍ୟା ଅଛି। ଯଦି ବିନା କାରଣରେ ଘର କାନ୍ଥ ଫାଟି ଆସୁଛି ତେବେ ବାସ୍ତୁଦୋଷ ଅଛି। ଘରେ ଯଦି କାହାର ନା କାହାରି ପିଲାମାନଙ୍କ ବା ବଡ଼ ଲୋକଙ୍କ ଦେହ ସବୁବେଳେ ଖରାପ ରହୁଛି ବାସ୍ତୁଦୋଷ ସମସ୍ୟା ରହୁଛି।